ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆଉ ଏକ ଡିଜିଜ୍ ଉପରେ ଆମେ ଆଲୋଚନା କରିବା। ସେ ଡିଜିଜ୍ ହେଲା ମ୍ୟାଲେରିଆ। ଆମେ ସମସ୍ତେ ଜାଣିଛେ, ଏବେ ଜଳବାୟୁ ଦୂଷିତ ହେଉଛି ବହୁତ। ବର୍ଷା ସିଜନ୍ ଚାଲିଛି ଆଉ ବର୍ଷା ପାଣି ଜମିକି ଗୋଟେ ଜାଗାରେ ମଶା ବଂଶ ବୃଦ୍ଧି କରୁଛନ୍ତି, ଯାହାଫଳରେ ଆମେ ମ୍ୟାଲେରିଆ ମଶା ବୃଦ୍ଧି ହେଉଛି, ଡେଙ୍ଗୁ ମଶା ବି ବଢ଼ୁଛନ୍ତି। ଆମ ଗାଁ ଗହଳି ଲୋକମାନେ କ'ଣ କରୁଛନ୍ତି ନା, ଯେଉଁଠି ପାଣି ଜମୁଛି ସେ ଜାଗାରେ ସବୁ କ'ଣ କରୁଛନ୍ତି? ଅଳିଆ ଆବର୍ଜନା ଗଦା କରୁଛନ୍ତି, ଯାହାଫଳରେ ସେଠି ମଶା ବଂଶ ବୃଦ୍ଧି କରୁଛନ୍ତି। ଆମର ମଶାଟା ବ୍ୟାପିଥାଏ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଦ୍ୱାରା। ସେ ମସ୍କା, ଯେଉଁ ମଶା ଆମର ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ଆଫେକ୍ଟେଡ଼ ହେଇଥାଏ, ଯଦି ସେ ମଶା ଆମକୁ କାମୁଡ଼େ, ଆମ ବଡ଼ିକି କାମୁଡ଼େ ଆଉ ଆମ ବ୍ଲଡ଼ ଷ୍ଟ୍ରିମ୍ରେ ଆଣିକି ମ୍ୟାଲେରିଆ ପାରାସାଇଟ୍କୁ ଛାଡ଼ିଦିଏ, ତା'ର 24 ଘଣ୍ଟା ପରେ ଆମକୁ ଜ୍ୱର, ମ୍ୟାଲେରିଆର ସବୁ ସିମ୍ପଟମ୍ ଦେଖାଏ। ମ୍ୟାଲେରିଆର ସିମ୍ପଟମ୍ ଗୁଡ଼ାକ ଆମେ କେମିତି ଜାଣିବା? ଫାର୍ଷ୍ଟ ଜାଣିବା କାରଣ କ'ଣ। ମ୍ୟାଲେରିଆ କାରଣ ହେଲା ଫିମେଲ୍ ଏନୋଫିଲିସ୍ ମସ୍କିଟୋ। ଯେଉଁ ଆମର ସାନିଟାଇଜ ସରାଉଣ୍ଡିଂ ସବୁ ଅପରିଷ୍କାର ହେଉଛି, ଅପରିଷ୍କାର ହେବା ଫଳରେ ମସ୍କିଟୋ ଗୁଡ଼ାକ ସେଠି ବଂଶବୃଦ୍ଧି କରୁଛନ୍ତି। ଆଉ ଯେଉଁ ମଶା ଯେଉଁ ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି, ସେମାନେ ଯଦି ଆମକୁ କାମୁଡ଼ୁଛନ୍ତି, ତାହେଲେ ଆମକୁ ମ୍ୟାଲେରିଆ ହେଉଛି। ତାହେଲେ ମ୍ୟାଲେରିଆ ହେଲା ଯଦି, ତାର ସାଇନ୍ ସିମ୍ପଟମ୍ କ'ଣ ଆମେ ସବୁ ଦେଖୁଛେ। ମ୍ୟାଲେରିଆ ହେଲେ ଆମକୁ ସାଇନ୍ ସିମ୍ପଟମ୍ ଜ୍ୱର ଆସିବ। ଜ୍ୱର ଆସିବ, ରେମିଟେଡ଼ ଫିଭର ଆସିବ ଯିବ, ଆସିବ ଯିବ, ଏମିତି ଜ୍ୱର ଆସିବ। ତାପରେ ଆମର ରାଇଗର ହେବ, ଚିଲ୍ ହେବ, ହଠାତ୍ ମାନେ ଥିବ ଝାଳ ବୋହିଯିବ, ଏଇ ଟାଇପ୍ର ଆସିବ। ସିଭିଅର ରାଇଗର ହେବ, ହେଡ଼ାକ୍ ହେବ, କେବେ କେବେ ଡାଇରିଆ ହୁଏ, କନଷ୍ଟିପେସନ୍ ହୁଏ। ଆଉ କେବେ କେବେ ବି ଲାଇଫ୍ ଥ୍ରେଟେନିଂ ଏମିତି ହେଇଯାଏ, ଅନକନସିୟସ୍ ବି, ଏତେ ଜ୍ୱର ହେଇକି ଜଣେ ଲୋକ, ରୋଗୀ ଅନକନସିୟସ୍ ବି ହେଇଯାଏ। ଏଇସବୁ ସାଇନ୍ ସିମ୍ପଟମ୍ ଦେଖିଲେ ଆମେ ତ ମ୍ୟାଲେରିଆକୁ ଆମେ ଡାଇଗ୍ନୋସ୍ କରିପାରିବା ନା। ତାପରେ ଆମେ କେମିତି ଜାଣିବା ଯେ ଆକୁ ମ୍ୟାଲେରିଆ ହେଇଛି କି ନା? ଏଇସବୁ ସିମ୍ପଟମ୍ ଦେଖା ହେଲା ପରେ ଆମେ ତା'ର ଟେଷ୍ଟ କରିବା। ଟେଷ୍ଟ କେମିତି କରିବା? ଏବେ ଆମ ଗାଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗାଁ ଗହଳି ମାନେ ଯେଉଁ ଆଶାକର୍ମୀ ମାନେ ଆମର ଅଛନ୍ତି, ଭଉଣୀମାନେ, ସେମାନଙ୍କ ପାଖରେ ଆମର rapid malaria antigen test kit ସବୁ ଆଭେଲେବୁଲ୍ ହେଉଛି। ଆପଣ ଯାଇକି ମାଗଣାରେ ତାଙ୍କ ପାଖରେ ଯାଇକି ତାଙ୍କ ସହିତ କଥା ହେଇକି ଆପଣ ମାଗଣାରେ ବି ପରୀକ୍ଷା କରିପାରିବେ। ଆଉ ପରୀକ୍ଷା କରିକି ଆପଣ 2 ମିନିଟ୍ରେ ଆପଣ ଜାଣିପାରିବେ ଆପଣଙ୍କର ମ୍ୟାଲେରିଆ ଅଛି କି ନାହିଁ। ଏଥର ଜାଣିଲା ପରେ ଆପଣ ପୁଣି ଜାଣିଲେ ଆପଣ ତାପରେ ଜାଣିବେ, ଯଦି ଆପଣଙ୍କର ମ୍ୟାଲେରିଆ ପଜିଟିଭ୍ ଆସିଲା, ତାହେଲେ ତୁରନ୍ତ ପାଖ ଡାକ୍ତରଙ୍କ ସହିତ ପରାମର୍ଶ କରି ମ୍ୟାଲେରିଆ ମେଡ଼ିସିନ ଆମେ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ରେଜିମେନ୍ ଆମେ ଷ୍ଟାର୍ଟ କରିବା। ମ୍ୟାଲେରିଆରେ ଆମର 2ଟା ମେଡ଼ିସିନ ୟୁଜ୍ ହୁଏ। 2ଟା ମେଡ଼ିସିନ ଆମର ୟୁଜ୍ ହୁଏ। ପ୍ରାଇମାକୁଇନ୍ ଆମେ ଖାଇବା 15 ଏମ୍ଜିର ୱାନ୍ସ ଡେଲି ପିସି ଖାଇବା ଆମେ 14 ଡେଜ୍। ତାପରେ ଆମର ନେକ୍ସଟ ମେଡ଼ିସିନ ହେଲା କ୍ଲୋରୋକୁଇନ୍। କ୍ଲୋରୋକୁଇନ୍ଟା ଆମର ହସ୍ପିଟାଲରେ ମିଳୁଛି 250 ଏମ୍ଜିର। ଆମକୁ ଖାଇବାକୁ ପଡ଼ିବ 1000 ଏମ୍ଜି। 1000 ଏମ୍ଜି ଫାଷ୍ଟ ଷ୍ଟାର୍ଟ ଖାଇଲେ, ତାପରେ ଖାଇବେ ଆମର 6 ଘଣ୍ଟା ପରେ 500 ଏମ୍ଜି, ତାର 24 ଘଣ୍ଟା ପରେ ଖାଇବା 500 ଏମ୍ଜି, ଆଉ 48 ଘଣ୍ଟା ପରେ ଖାଇବା 500 MG, according to doctor prescription। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ଠିକ୍ସେ ମେଡ଼ିସିନ ଖାଇବା। ଆଉ ଯେହେତୁ ଜ୍ୱର ରହୁଛି, ଜ୍ୱର ପାଇଁ ଆମେ ପାରାସିଟାମଲ୍ 650 ଖାଇବା। ତାପରେ ଆମର ଯଦି ତା'ର ଗ୍ୟାଷ୍ଟ୍ରାଇଟିସ୍ ହେଉଛି କି କନଷ୍ଟିପେସନ୍ ହେଉଛି, ସେଇ ଅନୁସାରେ, ସିମ୍ପଟମ୍ ଅନୁସାରେ ଆମକୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ଗ୍ୟାସ୍ ପାଇଁ ତାକୁ ରାନିଟିନ୍ ଟାବଲେଟ୍ ବି ଦେଇପାରିବା, 150 ଟାବଲେଟ୍ ଦେଇପାରିବା, ଦିନକୁ ଗୋଟେ ଗୋଟେ ଖାଲି ପେଟରେ ଖାଇପାରିବେ। ଏଇସବୁ ଟ୍ରିଟମେଣ୍ଟ ଆମେ ମାନିକି ଚଳିବା। 7 ଦିନ ଖାଇଲା ପରେ ଜ୍ୱର କମିଲା କି ନାହିଁ, ଆଉ ଥରେ ଟେଷ୍ଟ କରିବା ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ତାପରେ ମ୍ୟାଲେରିଆ ତ ହେଲା ହେଲା, ଆମେ କେମିତି, ଯେହେତୁ ବର୍ଷା ସିଜନ୍ ଚାଲିଛି, ତ ଆମର ସରାଉଣ୍ଡିଂ ତ ସବୁବେଳେ ଅପରିଷ୍କାର ରହିବ, ଇଏ କରିବ, ପାଣି ଜମିକି ରହିବ। ପାଣି ଜମିବ ବୋଲି କ'ଣ ଆମେ ତାକୁ ତା ବୋଲି ଆମେ ଅପରିଷ୍କାର କରିବା? କେମିତି ଆମ ସରାଉଣ୍ଡିଂ ନିଟ୍ ଆଣ୍ଡ କ୍ଲିନ୍ କରିବା? ଯେମିତି ଆମର କେଉଁ ପାଣି କୁଣ୍ଡ, ଏଇଗୁଡ଼ା ସବୁ ଗାଁ ଗହଳିରେ ଦେଖିଥିବେ, ମାଟି କୁଣ୍ଡ, ହାଣ୍ଡି, ଏଇଗୁଡ଼ା ସବୁ ପ୍ଲାଷ୍ଟିକ୍ ବଟଲ୍ ଫଟଲ ସବୁ ପଡ଼ିଥିବ, ତାପରେ ପାଣି ଜମିଥିବ ଆଉ ସେଇ ପାଣିରେ ଅପରିଷ୍କାର ହେଇଥିବ। ସେମିତି ଆମେ ଜମା କରିବାନି। ଆମର ତ ଏବେ ଗାଁ ଗହଳିରେ ସ୍ୱଚ୍ଛ ଭାରତ ଅଭିଯାନ ବି ଆରମ୍ଭ ହେଇଗଲାଣି। ବ୍ଲକ ଲେବୁଲରେ ଆମର ସବୁ ସ୍ୱଚ୍ଛ ଭାରତ ଅଭିଯାନ ପଞ୍ଚାୟତ ଲେବୁଲ ହେଇଗଲାଣି। ସମସ୍ତେ ଗୋଟେ ଗୋଟେ ଅଳିଆ ଆବର୍ଜନାକୁ ପୃଥକୀକରଣ କରିକି ରଖିଲା ଭଳିଆ ଗୋଟେ ଗୋଟେ ସବୁ ହେଇଯାଇଛି। ଆମେ ସେମିତି ପୃଥକୀକରଣ କରିକି ରଖିବା। ପ୍ଲାଷ୍ଟିକ ଗୋଟେ ଜାଗାରେ, ଯେଉଁ କାଗଜ ଜିନିଷ ଗୋଟେ ଜାଗାରେ, କାଚ ଜିନିଷ ଗୋଟେ ଜାଗାରେ, ଏମିତି ରଖିଲେ ଆଉ ତାକୁ ଆମେ ସେଗ୍ରିଗେଟ୍ କରିକି ଆମର ନେଇଯାଉଛନ୍ତି, ବ୍ଲକରୁ ଆସି ସବୁ ନେଇକି ଇଏ କରିଦେଉଛନ୍ତି। ଆମେ ଘର ଚାରିପାଖ ଯାକ ପକେଇକି ଅପରିଷ୍କାର କଲେ, ଯାହାଫଳରେ ଦୁନିଆ ପ୍ରକାର ମ୍ୟାଲେରିଆ, ଡେଙ୍ଗୁ ମଶା ହେବା ସଙ୍ଗେ ସଙ୍ଗେ ଆମର ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ଇନଫେକ୍ସନ୍ ହେବ। ବାର ବାର ଅପରିଷ୍କାର ଯୋଗୁରୁ ଆମକୁ ବାର ବାର ଇଏ ହେବ, କୃମି ଟାଇପ୍ ରୋଗ ହେବ, ଦୁନିଆ ପ୍ରକାର ରୋଗ ହେବ। ସେଥିପାଇଁ ଆମକୁ ମ୍ୟାଲେରିଆକୁ କେମିତି ପ୍ରିଭେନ୍ସନ୍ କରିବା? ମ୍ୟାଲେରିଆକୁ ଆମେ ପ୍ରିଭେନ୍ସନ୍ କରିବାକୁ ହେଲେ ଆମେ କ'ଣ କରିବା ନା, ଆମ ସରାଉଣ୍ଡିଂକୁ ଆଗ ପରିଷ୍କାର କରିବା। ମଶାକୁ ବଂଶବୃଦ୍ଧି କରେଇ ଦେବାନି। ଏକରେ। ଦୁଇରେ ହେଲା, ଆମେ କ'ଣ କରିବା ନା, ମ୍ୟାଲେରିଆ ଯଦି ମଶା ହେଇଛନ୍ତି, ତାମାନେ ଆମେ ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବା। ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିଲେ ଏତେ ମଶା ଆମକୁ କାମୁଡ଼ିବେନି। ତାପରେ ହେଲା ରିପେଲେଣ୍ଟ ୟୁଜ୍ କରିପାରିବା, ମସ୍କିଟୋ କଏଲ୍ ୟୁଜ୍ କରିପାରିବା। ସେଠୁ ମଶାରୀ, ଯେଉଁଟା ପେଷ୍ଟିସାଇଡ଼୍ ମଶାରୀ ଥାନ୍ତି, ସେଇ ମଶାକୁ ମଶାରୀକି ଆମେ ୟୁଜ୍ କରିପାରିବା। ଯେମିତି ଆମର ନିଗମ ଅଞ୍ଚଳ, କେବିକେ ଏରିଆ ମାନଙ୍କରେ ସବୁବେଳେ ମ୍ୟାଲେରିଆର ଲୋକ ଆଫେକ୍ଟେଡ଼ ହୁଅନ୍ତି। ସେମାନେ ସେଠାରେ ମ୍ୟାଲେରିଆ ଥାଏ। ଯେଉଁ କେଉଁଝର ବି, ସେଠି ଜଙ୍ଗଲ ଏରିଆରେ ବେଶୀ ମ୍ୟାଲେରିଆ ମଶା ବୃଦ୍ଧି କରିଥାନ୍ତି ଏବଂ ସେମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତିବର୍ଷ ମଶାରୀ ପ୍ରୋଭାଇଡ଼ କରାଯାଏ, ପେଷ୍ଟିସାଇଡ଼୍ ମଶାରୀ। ତାପରେ ଆମେ ଗୋଟେ ଗମ୍ବୁସିଆ ମାଛ ବି ଅଛି, ଆମେ ପୋଖରୀରେ ପାଳିବା। ପାଳିଲେ ସେ ବି ମ୍ୟାଲେରିଆ ମଶାକୁ ଖାଇପାରିବ। ଏହିସବୁ ପ୍ରିକସନ୍ ଆମେ ନେଲେ ଆମେ ସୁସ୍ଥ ରହିପାରିବା ଆଉ ମ୍ୟାଲେରିଆ ଠାରୁ ଦୂରରେ ରହିପାରିବା। ଅତି ଶୀଘ୍ର ଆମେ ଡାକ୍ତର ପାଖକୁ ଯାଇପାରିବାନି। ଆମେ ସବୁ କଥାରେ ନାହିଁ, "Prevention is better than cure." ଆମେ ଯଦି ଆମ ପ୍ରତିରୋଧକ କରିବା, ତାହେଲେ ରୋଗ ଆମକୁ ଛୁଇଁ ପାରିବନି। ସେଥିପାଇଁ ପ୍ରଥମେ ଆମେ କେମିତି ରୋଗ ଠାରୁ ଦୂରେଇକି ରହିବା, ସେଇ ଚିନ୍ତା କରିବା। ଆମ ସରାଉଣ୍ଡିଂ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଆମ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତାପରେ ଯାଇକି ଆମେ ସୁସ୍ଥ ହେଇକି ରହିପାରିବା। ଯଦି ମୋ କଥାଟା ଭଲ ଲାଗିଥାଏ, ତାହେଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।